ମହିନ୍ଦ୍ରା ଆଦିତ୍ୟ ମହିନ୍ଦ୍ରା ଗୋଟେ ଗିଫ୍ଟ ଦେଇଛି ଯିଏକି ସ୍କର୍ପିଓ ଏନ୍ ନ୍ୟୁ ଆଣିଲେ ଗୋଟେ ଗିଫ୍ଟ ଦେଉଛନ୍ତି ସେ ଗିଫ୍ଟଟା ମୁଁ ଏଇନା ଓପନ୍ କରୁଛି କ'ଣ ଅଛି ଦେଖିବା କି ଆପଣମାନେ ଆଜି ଦେଖିବେ ନୂଆ ସ୍କର୍ପିଓ ଏନ୍ ଅଟୋମେଟିକ୍ରେ ମ୍ୟାଟ୍ ପଡ଼ିବ, ମ୍ୟାଟିଂ ଚାଲିଛି, ପ୍ଲସ୍ କାର୍ପେଟିଂ ସବୁ ହେଉଛି, ସବୁ ଲାଗୁଛି, ଆସେସୋରିଜ୍ ରେଡ୍ ଭାଇଜର୍ ଲାଗିବ। ମାମା ଯୋଉ ଜିନିଷ ପାଇଁ 5 ବର୍ଷ ୱାରେଣ୍ଟି। ମାମା ଆପଣଙ୍କ ନମ୍ବର କହିଥାନ୍ତୁ, ମୋବାଇଲ ନମ୍ବର 9337422। ଏଠି ଲାଗି ସାରିଲାଣି ଅଲରେଡି, ରେଡ୍ ଭାଇଜର୍ ଅଲରେଡି ଲାଗିଛି ପୁରା। ବହୁତ ନ୍ୟୁ ସ୍କର୍ପିଓ ଏନ୍ ଡିଜେଲ ଅଟୋମେଟିକ୍ ବ୍ଲାକ୍ କଲର। ତ ଆଜିର ଯେଉଁ ଭିଡ଼ିଓ ଅଛି ନୂଆ ସ୍କର୍ପିଓ ଏନ୍ ଉପରେ ଅଛି, ଏଇଟା କାଲି ଗାଡ଼ି ଡେଲିଭରି ହେଇଛି ମହିନ୍ଦ୍ରାରୁ। ତ ଏଇଟା ଟପ୍ ଏଣ୍ଡ ମଡ଼େଲ ଅଟୋମେଟିକ୍ ଡିଜେଲ ଅଛି, ଆଉ ଏଥିରେ କିଛିଟା ଆସେସୋରିଜ୍ ଆମେ ଆଡ୍ କରିବାକୁ ଯାଉଛୁ ଆଜି। ତ ତା'ର ଡିଟେଲ୍ସ ଭିଡ଼ିଓ ଏହା ଉପରେ ଅଛି, ତ ଭିଡ଼ିଓକୁ ଜରୁର ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି। ଥ୍ୟାଙ୍କ ୟୁ। ମହିନ୍ଦ୍ରା ଆଦିତ୍ୟ ମହିନ୍ଦ୍ରା ଗୋଟେ ଗିଫ୍ଟ ଦେଇଛି ଯିଏକି ସ୍କର୍ପିଓ ଏନ୍ ନ୍ୟୁ ଆଣିଲେ ଗୋଟେ ଗିଫ୍ଟ ଦେଉଛନ୍ତି, ସେ ଗିଫ୍ଟଟା ମୁଁ ଏଇନା ଓପନ୍ କରୁଛି, କ'ଣ ଅଛି ଦେଖିବା ଗିଫ୍ଟରେ। ଗୋଟେ କପ୍, ଗୋଟେ ଟର୍କିସ୍, ଗୋଟେ ଭଲ ଯା, ଆଉ ଗୋଟେ ରିଙ୍ଗ ବି ଅଛି କିଙ୍ଗଟା ଭାଇ ଫାଇଭ ଏ ମହିନ୍ଦ୍ରାର ଲୋଗୋ ଅଛି ୟା ଦେହରେ। ଭଲ ରିଙ୍ଗଟା ବି ଲଗାନ୍ତୁ ଗାଡ଼ି ଚାବିରେ, ଆଉ ଏଇଟା ପଛ ସିଟ୍ରେ ବସିକି ଆପଣ ସକାଳୁ ମର୍ଣ୍ଣିଂ ଇଏଟା ଏଇଟା ଟେବୁଲ ଉପରେ ଥିବ, ରାଇଟ ରାଇଟ। ଏଇଟା ଟର୍କିସ୍ଟା ଅଛି, ସେଇ ତା ସେଇ ଗାଡ଼ିଟା ପୋଛିବେ ଆଉ। ଆପଣମାନେ ଆଜି ଦେଖିବେ ନୂଆ ସ୍କର୍ପିଓ ଏନ୍ ଅଟୋମେଟିକ୍ରେ ମ୍ୟାଟ୍ ପଡ଼ିବ, ମ୍ୟାଟିଂ ଚାଲିଛି, ପ୍ଲସ୍ କାର୍ପେଟିଂ ସବୁ ହେଉଛି, ସବୁ ଲାଗୁଛି, ଆସେସୋରିଜ୍ ରେଡ୍ ଭାଇଜର୍ ଲାଗିବ। ମାମା ଯୋଉ ଜିନିଷ ପାଇଁ 5 ବର୍ଷ ୱାରେଣ୍ଟି। ମାମା ଆପଣଙ୍କ ନମ୍ବର କହିଥାନ୍ତୁ, ମୋବାଇଲ ନମ୍ବର 9337427405। ତ ନମ୍ବର ନୋଟ୍ କରନ୍ତୁ, ଯଦି ଆପଣଙ୍କ ଆସେସୋରିଜ୍ ଦରକାର, କୌଣସି ବି ଆସେସୋରିଜ୍, ବେଷ୍ଟ ପ୍ରାଇସ୍ରେ ବେଷ୍ଟ କ୍ୱାଲିଟି ଦେବେ। ନାଟା ମାମା ମାମା ତ ଏଇଟା ହେଉଛି ନୂଆ ସ୍କର୍ପିଓ ଏନ୍, ଯେଉଁଟାକି କାଲି ଆସିଛି, କାଲି ଡେଲିଭରି ହେଇଛି ଭାଇଙ୍କର। ତ ଅଟୋମେଟିକ୍ରେ ଏଇଟା ବର୍ତ୍ତମାନ ମ୍ୟାଟିଂ ଆରମ୍ଭ ହେବ, ରେନ୍ ଭାଇଜର୍ ଏଠି ଲାଗି ସାରିଲାଣି ଅଲରେଡି, ରେନ୍ ଭାଇଜର୍ ଅଲରେଡି ଲାଗିଛି, ପୁରା ବହୁତ ସୁନ୍ଦର ଦେଖାହେଉଛି। ଆଉ ଗ୍ଲାସ୍ର ଯେଉଁ କଲର୍ ଅଛି, ଗ୍ଲାସ୍ କଲର୍ଟା ଆମେ ବର୍ତ୍ତମାନ ତାକୁ ବ୍ଲାକ୍ ସିଲେକ୍ସନ୍ ଆମେ କରିଥିଲୁ, ଭାଇ କରିଥିଲେ, କିନ୍ତୁ ଆକ୍ଚୁଆଲି ବ୍ଲାକ୍ ସେଇଟା ହେଉନି, ଏଇଟା ଟିକେ ଗ୍ରୀନ୍ ଟାଇପ୍ର ରହିବ। ଯେଉଁ ଗ୍ଲାସ୍ଟା ଅଛି ଏଇଟା ଗ୍ରୀନ୍ ଟାଇପ୍ର ସେଇଟା କରାଯିବ। ତ ଏଇଟା ହେଉଛି ନ୍ୟୁ ସ୍କର୍ପିଓ ଏନ୍ ଡିଜେଲ ଅଟୋମେଟିକ୍ ବ୍ଲାକ୍ କଲର୍। ସନ୍ରୁଫ୍ ଅଛି, ତାପରେ ଆମର ଭେଣ୍ଟିଲେଟେଡ୍ ସିଟ୍ ରହିଛି, ଯେହେତୁ ଭେଣ୍ଟିଲେଟେଡ୍ ସିଟ୍ ଅଛି ତ ୟା ଉପରେ ସିଟ୍ କଭର୍ ଆମେ ଦେବା ନାହିଁ। ଆସିଗଲା ଫ୍ରଣ୍ଟ ଡୋର୍ର ରେନ୍ ଭାଇଜର୍ ଲାଗିବ। ରେନ୍ ଭାଇଜର୍ ପୁରା ଆଉ ଯେଉଁ ଜରି ଫିଲିଂ କଲର୍ଟା ଅଛି ଏଇଟା ଗ୍ରୀନ୍ ଅଛି, ତ ଏଇଟା ଗ୍ରୀନ୍ ରହିଛି, ମୁଁ ଦେଖିଥିଲି। ତ ଏଇଟା ଗ୍ରୀନ୍ଟା ଲାଗିଲା ପରେ ଆହୁରି ସୁନ୍ଦର ଦେଖାଯିବ ଗାଡ଼ିଟା,
ଖାଲି ଭିତରଟା କ୍ଲିନ୍ କ୍ଲିନ୍ ଲାଗିବ ନା ଆର ତୋଇ ସବୁ ଅକ୍ସିଟମଟର କ୍ରୋମ ଆଇଟମ ପାଇପାରିବେ ଏଇଟା ହଉଛି ପଛ ଯୋଉ ଫୁଟ୍ରେଷ୍ଟ ଅଛି ମିଡିଲ୍ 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 ଫୁଟ୍ରେଷ୍ଟ ଏଇଟା ହେଲା କ'ଣଟା କହିଲ ଟ୍ରଙ୍କ ମ୍ୟାଟ୍ଟା ଟ୍ରଙ୍କଟା ଗୋଟେ କହିଲା ଡିକିର ବ୍ଲାକ୍ କଲର୍ ନେଲେ ବଢ଼ିଆ ମୋର ମୁଁ କ'ଣ କରିବି ମୋର ବ୍ଲାକ୍ ହିଁ ପସନ୍ଦ କାଟିବ ଥାର୍ଡ଼ରୁ ହ୍ୟାଲୋ ହାଏ ନମସ୍କାର ତ ସମସ୍ତଙ୍କର ୟୁଥ୍ରୁ ଆରମ୍ଭ କରି ବର୍ତ୍ତମାନ ଅଲ୍ ଓଭର୍ ଇଣ୍ଡିଆରେ ଚହଳ ପକାଇଛି ସ୍କର୍ପିଓ ନ୍ୟୁ ସ୍କର୍ପିଓ ଯେଉଁ ମଡ଼େଲ୍ ଅଛି ତ ଏଇଟା ହେଉଛି ସ୍କର୍ପିଓର ଏନ୍ ମଡ଼େଲ୍ ଡିଜେଲ୍ ଅଟୋମେଟିକ୍ ଆଉ ଏଠି ଆସେସୋରିଜ୍ ଆମେ କିଛି ଲଗାଇଛୁ ନୂଆ କାଲି ଡେଲିଭରି ହେଇଥିଲା ତ ଆସେସୋରିଜ୍ ରେନ୍ ଭାଇଜର୍ କ'ଣ କ'ଣ ଆସେସୋରିଜ୍ ଲଗାଇଲେ ଆପଣ ୟାର ଏବେ ଆଜ୍ଞା ରେନ୍ ଭାଇଜର୍ ଲାଗିଲା କ୍ରୋମ୍ ଲାଇନ୍ ବାଲା ଫିଲ୍ମ ଲାଗିଲା ଯେଉଁଟା 50% ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ଅଛି ଟିଣ୍ଟେଡ୍ ବାଲା SRS ର ଗାରୁଆର ତାପରେ ଆଧରେ ଅଲ୍ ୱେଦର ମ୍ୟାଟ୍ ପଡ଼ିଲା GFX ର ତାପରେ ଆହୁରି ଭାଇଙ୍କର ଅଛି ଷ୍ଟେରିଂ ସିଷ୍ଟମ୍ ଏସବୁ ସବୁ ଷ୍ଟେରିଂ ଲେଦର ଫେଦର ବି ଆହୁରି ହବାର ଅଛି ଯୋଉ ଅଛି ସ୍କର୍ପିଓର ସବୁ ଯାକ ଆସେସୋରିଜ୍ ଆପଣ ଅଲ୍ ଆଭେଲେବୁଲ୍ ଅଲ୍ ଆଭେଲେବୁଲ୍ ଅଛି ଆଚ୍ଛା ଯୋଉ ଯୋଉ କାର୍ପେଟ୍ ଆଉ ମ୍ୟାଟିଂ ଆପଣ କଲେ ସେଇଟା ଲଗଭଗ କେତେ ଖର୍ଚ୍ଚ ପଡ଼ିବ ଦେଖନ୍ତୁ ଲାମିନେସନ୍ ମ୍ୟାଟିଂ ଲୋୟର୍ ମଡ଼େଲ୍ ସ୍କର୍ପିଓ ଏନ୍ ଥିଲେ ଲଗଭଗ 3000 ହେଇଯିବ ଓକେ ଆଉ ୟାର ଯଦି ଟପ୍ ମଡ଼େଲ୍ ଅଛି ଲାମିନେସନ୍ ଆମେ ରିକମେଣ୍ଡ କରୁନୁ ତା ଦେହରେ GFX ନହେଲେ 70 ମ୍ୟାଟ୍ ପକେଇବେ GFX ର ଆପ୍ରୋକ୍ସିମେଟ୍ ଆପଣ 7400 କି 500 ପଡ଼ିଯିବ 70 ମ୍ୟାଟ୍ ବି ସେଇ ରେଞ୍ଜରେ ଆସିଯିବ 7500 7600 ଆସିଯିବ ଆଚ୍ଛା ଓକେ ବାକି ଏଇ ଯୋଉ ଫିଲିଂ ହେଲା ଗ୍ଲାସ୍ ଫିଲିଂ ହେଲା ଫିଲ୍ମ ନର୍ମାଲ୍ ସ୍କର୍ପିଓ ଏନ୍ ଭଲ କମ୍ପାନୀର ଗାରୁଆର ଫିଲ୍ମ ଲାଗିବ ନର୍ମାଲି ତାର 3500 ଫିଟିଂ ସହିତ ଆମେ ଲଗେଇଦେଉଛି ମାନେ ଚାରିଟା ଡୋର ରେ ଚାରିଟା ଡୋର ପ୍ଲସ ସେ ଛଅଟା ହବ ଆଚ୍ଛା ଏଇଟା ଏଇଟା କମ୍ପାନୀ ଆପଣଙ୍କର ସେମ୍ କମ୍ପାନୀ ମ୍ୟାଟିଂ କମ୍ପାନୀ ଯୋଉଟା ଅଛି ସେଇଟା ଆଜ୍ଞା ଆଜ୍ଞା ସେଇ କମ୍ପାନୀର ଏଇ ଜିନିଷ ସେମ୍ ଜିନିଷ ଶୋରୁମ୍ ରେ ଦଉଛନ୍ତି 3000 ରେ ଦଉଛନ୍ତି ଆମର ଏ ଜିନିଷ ଆପଣଙ୍କୁ 1700 1500 ରେ ଆଭେଲେବୁଲ ହେଇଯିବ ଆଉ ସ୍ପେଶାଲ ଯୋଉ ଭିଡିଓ ମାନେ ଯୋଉ ମାନେ ଦେଖୁଛନ୍ତି ତ ଏଠି ବିଲରେ ନମ୍ବର ବି ମୁଁ ଦେଇଦେବି ଆପଣ କଲ୍ କରିକି ଡାଇରେକ୍ଟ ବି ଡିସ୍କାଉଣ୍ଟେଡ୍ ପ୍ରାଇସ୍ ରେ ଆପଣ କରିପାରିବେ ଯୋଉ ମାନେ ନୂଆ ସ୍କର୍ପିଓ କିଣୁଛନ୍ତି ତାଙ୍କ ପାଇଁ ସ୍ପେଶାଲ ଅଫର ଅଛି ତାପରେ ଆପଣ ଏଠି ରେନ୍ ଭାଇଜର ଆପଣ ଦେଖିପାରିବେ ଏଠି ଯୋଉ କ୍ରୋମ୍ ଲାଇନ୍ ଅଛି ଆପଣ ଦେଖିପାରିବେ ଏଇଟା ଯୋଉଟା କମ୍ପାନୀ ଫିଟେଡ୍ କ୍ରୋମ୍ ଅଛି ଡୋର ଦେଇକି ଏଇଟା ପଛପଟକୁ ଯୋଉ ଆସିଛି ତ ଏଇଟା ପୁରା ଟୋଟାଲ ଲାଇନ୍ ହେଇକି ପୁରା ସର୍କଲ କରିକି କରିଦେଇଛି ଯୋଉଟା ରେନ୍ ଭାଇଜର ସବୁଠୁ ବେଷ୍ଟ କ୍ୱାଲିଟି ଆଉ ବାକି କ'ଣ କ'ଣ ଜିନିଷ ଆମେ ଲଗେଇପାରିବା ମ୍ୟାଟ୍ ଲାଗିଛି ଲଗାଡ଼ିରେ ଏଠି ଜିନିଷ ମ୍ୟାଟ୍ ଲାଗିଛି ଏଇଟା ମ୍ୟାଟ୍ ଲାଗିଲା ସେମ୍ କମ୍ପାନୀର ପ୍ରପର ସେମ୍ କମ୍ପାନୀ ଲାଗିଲା ପ୍ରପର S2S ୟାର ଫିଟିଂ ବି ରହୁଛି ଓକେ ଓକେ କ୍ଲଜ୍ ୱାୟାର ତାପରେ ଏଠି ଫୁଡ୍ ରଖିବା ପାଇଁ ତାର ଏକ୍ସଟ୍ରା ସବୁ ପ୍ରପର ଫିଟିଂ ରହୁଛି ବାକି ୟାଦରେ ରହିଲେ ଆମେ କିଛିଟା ଜିନିଷ ଯୋଉଟା ଆଡ୍ ହବ ଭାଇ ଚିତ ଭାଇ ଆମର ୟାର ଆମ୍ବିଏଣ୍ଟ ଲାଇଟିଂ ଏବେ ଲାଗିବ ଓକେ ତାପରେ ସାର୍ ତ ଫୁଟ୍ରେଷ୍ଟ ଲଗେଇ ଦେଇଛନ୍ତି ଆମର ଫୁଟ୍ରେଷ୍ଟ ବି ଆଭେଲେବୁଲ୍ ଅଛି OM ସେମ୍ ଜିନିଷ ଆଟମୋସ୍ଫିୟର ଲାଇଟ୍ ବି ତଳେ ଲାଗିଯିବ ରେଡ୍ କଲର୍ ର ଲାଗିଯିବ ଆଠ ନଅଟା କଲର୍ ରହୁଛି ତାପରେ 600-700 ବି ବଜେଟ୍ ଭିତରେ ବି ସେ ହେଇଯିବ ହେଇଯିବ ଆଚ୍ଛା ଓକେ ଠିକ୍ ଅଛି ତ ଯେଉଁମାନେ ଆଜିର ଭିଡ଼ିଓ ଦେଖୁଛନ୍ତି ତ ସେମାନଙ୍କୁ ରିକ୍ୱେଷ୍ଟ ରହିଲା ଭାଇଙ୍କର ନମ୍ବର ଫ୍ଲାସ୍ ହବ
ତ ସେଇ ନମ୍ବରରେ କଲ୍ କରି ଆପଣ ଆସେସରି ଲଗେଇପାରେ, ଯେକୌଣସି ଗାଡ଼ିର ମଡ଼େଲ ଆପଣ ଚଢ଼ୁଛନ୍ତି ସେ ମଡ଼େଲର ଲକ୍ଷ୍ୟରେ ବିଲକୁଲ ଡିସକାଉଣ୍ଟରେ ହେବ। ଆଉ ବାକି ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ ସେୟାର ସବସ୍କ୍ରାଇବ୍ କରିବା ଭୁଲନ୍ତୁନି, ଆଉ ହିଟ୍ ଦ ବେଲ୍ ଆଇକନ୍, କାହିଁକି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଇମିଡିଏଟଲି ମିଳିପାରିବ। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଭାବେ କମେଣ୍ଟ ବକ୍ସରେ ରହିବେ। ଆଜି ଭାଇ ଏତିକି, ଭାଇ ନାଁଟା ନଦୀମ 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 ଭାଇକୁ ଜୟ ହିନ୍ଦ।